ସାନ ଭାଇ କାଉନସିଲର ଭାଇ କହିଲେ ଯେ ସର୍ଭେ ହେଉଛି ଗୋଟେ କୋଟି ଟଙ୍କା ସର୍ଭେ ପାଇଁ କହିଲି। ପ୍ରଥମେ ସର୍ଭେ ହେଇ ବଜେଟ୍ ହୁଏ ନା ଆଗତୁରା ବଜେଟ୍ ହେଇଯାଏ 400 କୋଟି ଟଙ୍କାର ବଜେଟ୍ ହେଇଯାଇଛି କହୁଛନ୍ତି ପରା ଆପ୍ରୁଭାଲ ହେଇଯାଇଛି ତାହେଲେ ସର୍ଭେ କାହିଁ ହେଉଛି ଯଦି 400 ଯଦି ମୋ କହିବା କଥା ଆପଣଙ୍କ ଭଳି ସଚେତନ ନାଗରିକ ହିଁ ପଚାରି ପାରିବେ ପ୍ରଶ୍ନ ସରକାର ମୋ କହିବା କଥା ଯଦି ସର୍ଭେ ହେଲା ପରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପ୍ରୋଜେକ୍ଟରେ ପ୍ରଥମେ ସର୍ଭେ ହୁଏ ତାପରେ ବଜେଟ୍ ହୁଏ କିନ୍ତୁ ଆଗ ଏଠି ଆଗ ବଜେଟ୍ ହେଉଛି ପଛରେ ସର୍ଭେ ହେଉଛି ସେ କଥାର ସତ୍ୟତା କେତେ ମାନେ ସମସ୍ତ ଜନସାଧାରଣ ମଧ୍ୟ ଏହାକୁ ଗ୍ରହଣ କରିବେ ମୋ କଥା ଯିଏ କହିଛନ୍ତି କାଉନସିଲର ଭାଇ ସେ ତ ଉତ୍ତର ଦେବେ ନା ଆପଣଙ୍କର ସର୍ଭେଟା ହେଉଛି ବ୍ୟାସନଗର ମ୍ୟୁନିସିପାଲିଟିରେ ଆପଣମାନେ ଜାଣିଥାନ୍ତୁ ସର୍ଭେଟା ଏଇଠି ହେଉଛି ପଇସାଟା ଓଡ଼ିଶା ସରକାର ଦେଇଛନ୍ତି ପ୍ରଥମ ଫେଜ୍ରେ 400 କୋଟି ଟଙ୍କା ଆସିଛି ବର୍ତ୍ତମାନ ସର୍ଭେ ହେଇ କାମ ଚାଲିବ ପୁଣି ଦ୍ୱିତୀୟ ଫେଜ୍ରେ ପଇସା ଆସିବ ଏଇଟା ଆପଣମାନଙ୍କ ଜ୍ଞାତ ସ୍ତରରେ ଜଣାଉଛି ସେ ଭାଇ ତ ସେୟା ପଚାରୁଛନ୍ତି ଯଦି ଟିକେ ନାଇଁ ଭାଇ ଯେଉଁ କଥା ପଚାରିଲେ ସର୍ଭେ ଯଦି ପ୍ରତ୍ୟାଖ୍ୟାନ ହେଇଗଲା ସର୍ଭେ ରିପୋର୍ଟ ଆକ୍ସେପ୍ଟ ହେଲାନି ସରକାର କେମିତି କାମ କରିବାର ଶୁଣନ୍ତୁ ଶୁଣନ୍ତୁ ରୋଟା ଇଣ୍ଡିଆରେ ଏଇଥିପାଇଁ ହେଲା ଶୁଣନ୍ତୁ ଶୁଣନ୍ତୁ ମୁଁ କହୁଛି ଏଠି କାଉନସିଲର ଶୁଣନ୍ତୁ ବଡିଟା ଜିତିଗଲା ପରେ ଏଠି ଆଉ ଦଳ ଦେଖାଯାଏ ନାହିଁ ଏଠି ଗୋଟେ ଦଳ ରୁହନ୍ତି ଆମେ ଅନାସ୍ଥା କରିବୁ ଜଣେ ଆସ୍ଥା କରିବୁ ପଇସା ଖାଇମୁ କାମ କରେଇ ଦେବୁନୁ ଏଇ ଜିନିଷଟା ଏଠି ଚାଲେ ଏଠି ଆଉ ସେ ଜିନିଷ ଚାଲିବ ନାହିଁ।